ସାଙ୍ଗମାନେ, ଏଇ ଝିଅଟି ରାସ୍ତାରେ ଯାଉଥିବା ସମୟରେ ତାର କିଛି ଟଙ୍କା ରାସ୍ତାରେ ଗଳି ପଡ଼େ। ସେହି ସମୟରେ ପଛରୁ ଗୋଟେ ଚାହାବାଲା ଆସି ସେଇ ଟଙ୍କାକୁ ଉଠାଇ ଝିଅଟିକୁ ଡାକେ ଓ କହେ, "ମ୍ୟାଡ଼ାମ, ଆପଣଙ୍କ ଟଙ୍କା ଗଳି ପଡ଼ିଛି।" ଝିଅଟି ଯେତେବେଳେ ନିଜ ପର୍ସକୁ ଦେଖେ, ସେଥିରେ ଟଙ୍କା ନଥାଏ। ଚାହାବାଲା ଝିଅଟିକୁ ଟଙ୍କା ଦେଇଦିଏ। ଝିଅଟି ଚାହାବାଲାକୁ କହେ, "ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଏତେ ସାରା ଟଙ୍କା ଫେରେଇଦେଲେ। ମାତ୍ର ଆଉ କିଏ ହେଇଥିଲେ ଟଙ୍କା ନେଇଯାଇଥାନ୍ତା।" ଚାହାବାଲା କହେ, "ମ୍ୟାଡ଼ାମ, ଏଇଟା ମୋର କର୍ତ୍ତବ୍ୟ।" ତାପରେ ଝିଅଟି ସେଇ ଚାହାବାଲାକୁ କିଛି ଟଙ୍କା ଯାଚେ, କିନ୍ତୁ ଚାହାବାଲା କହେ, "ନାଇଁ ମ୍ୟାଡ଼ାମ, ମୋର କିଛି ଟଙ୍କା ଦରକାର ନାହିଁ।" ତାପରେ ଚାହାବାଲା ସେଠୁ ପଳେଇ ଯାଏ। ଚାହାବାଲା ଯାଉଥିବା ସମୟରେ ରାସ୍ତାରେ ତା ଭାଇ ସହ ତାର ଭେଟ ହୁଏ। ତା ଭାଇ ତାକୁ କହେ, "ମତେ କିଛି ଟଙ୍କା ଦରକାର।" ଚାହାବାଲା ତାକୁ 200 ଟଙ୍କା ଦିଏ। ମାତ୍ର ତାର ସାନ ଭାଇ ତା ଉପରେ ରାଗିଯାଏ ଓ କହେ, "ଏଇ 200 ଟଙ୍କାରେ ମୁଁ ମୋ ସାଙ୍ଗମାନଙ୍କୁ ପାର୍ଟି ଦେଇପାରିବି ନାହିଁ।" ଚାହାବାଲା ତା କଥା ଶୁଣି ବହୁତ ଦୁଃଖୀ ହୋଇଯାଏ। କହେ, "ଭାଇରେ, ସକାଳୁ ମାତ୍ର 200 ଟଙ୍କାର ଚାହା ବିକ୍ରି ହୋଇଛି।" ପଛରେ ଥିବା ଝିଅଟି ଏହା ସବୁ ଦେଖି ନେଇ ଚାହାବାଲାର ସାନ ଭାଇକୁ ଡାକିକି କହେ, "ତୁମେ ବହୁତ ଖରାପ କରୁଛ।" ତାପରେ ଝିଅଟି କହେ, "ଟିକେ ସାମ୍ନାକୁ ଦେଖ ତ।" ଗୋଟେ ଲୋକ ଆସି ଚାହାବାଲାକୁ ବହୁତ ଖରାପ ବ୍ୟବହାର କରି ତାକୁ ଚାହା ମାଗେ। ପୁଅଟି ଏହା ଦେଖି ବହୁତ ଲଜ୍ଜିତ ହୁଏ ଓ ନିଜ ଭୁଲକୁ ବୁଝିପାରେ।